ମୁଁ ପ୍ରକୃତି ବନ୍ଧୁ କବି ଗୌରବ ଶ୍ରୀମତୀ ବାସନ୍ତୀ ଦାସ କେନ୍ଦ୍ରାପଡ଼ା। ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ ସମସ୍ତଙ୍କୁ ମୋର ପ୍ରଣାମ ଓ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଓଡ଼ିଶାର ଜଣାଶୁଣା କବି ସୁସାହିତ୍ୟିକ କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କର ସୃଜନୀରୁ ଏହି କବିତାଟି ମୁଁ ଆପଣମାନଙ୍କୁ ପରଷି ଦେଉଛି। ଶାମ୍ବ ଦଶମୀ କବିତାର ଶୀର୍ଷକ ଶାମ୍ବ ଦଶମୀ। ପୌଷ ମାସର ଶୁକ୍ଳ ଦଶମୀରେ ଶାମ୍ବ ଦଶମୀ ପଡ଼ଇ ନାନା ଭୋଗ ଦ୍ରବ୍ୟ ନେଇ ମା ମାନେ ପୂଜନ୍ତି ସୂର୍ଯ୍ୟକୁ ଧାଇ। ମାତାଙ୍କର ସାପେ ଶାମ୍ବ କୁମାର ଯେ କୁଷ୍ଠ ରୋଗ ହୋଇଥିଲେ କୋଣାର୍କେ ଆସି ସୂର୍ଯ୍ୟକୁ ପୂଜନ ସାପରୁ ମୁକ୍ତ ପାଇଲେ। ସେହି ଦିନଠାରୁ ନିଜ ସନ୍ତାନକୁ ଆରୋଗ୍ୟ କାମନା କରି ସାରା ଭାରତରେ ସୂର୍ଯ୍ୟୋପାସନା କରନ୍ତି ଆନନ୍ଦ ଭରି। ସକଳ ଶକ୍ତିର ଆଧାର ଅଟନ୍ତି ମହାଶକ୍ତିଶାଳୀ ସୂର୍ଯ୍ୟ। ତାଙ୍କରି କରୁଣା ବରସିବ ଯଦି ବଢ଼ିଯିବ ବଳ ବୀର୍ଯ୍ୟ। ସୂର୍ଯ୍ୟପୁତ୍ର କର୍ଣ୍ଣ ଥିଲେ ବଳଶାଳୀ ଜନ୍ମ ତାଙ୍କ ସରୁ। ଭାରତ ଯୁଦ୍ଧରେ ନିହତ ହୋଇଲେ ମାରିଲେ ତାଙ୍କୁ କୌଶଳରେ। ସୂର୍ଯ୍ୟ କିରଣରେ ଇନ୍ଧନ କରନ୍ତି ନିଜ ଖାଦ୍ୟ ବୃକ୍ଷ ଲତା। ଉଦୟ ହୋଇଲେ ଚାଲି ଯାଇଥାଏ ଘନ ଅନ୍ଧକାର ସତା। ସୂର୍ଯ୍ୟଙ୍କ କିରଣେ ସବୁଠାରେ ପଡ଼େ ନଦୀ ନାଳ ନର୍ଦ୍ଦମାରେ। ଦୁର୍ବୃତ୍ତ ପଦାର୍ଥ ତ୍ୟାଗ କରି ସତ ଶୋଷି ନିଏ ଶୋଷଣରେ। ସୂର୍ଯ୍ୟଙ୍କ ପରାଏ ସୁଗୁଣକୁ ଆଣି କୁଗୁଣକୁ ଛାଡ଼ିବା ଯେବେ ମନୁଷ୍ୟ ସମାଜେ ସବୁଠାରେ ଆମେ ପ୍ରଶଂସା ପାଇବା ତେବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।